हेलो भाई मैंने जय जगन्नाथ, वेलकम बैक माय यूट्यूब चैनल। तो भाई बहुत दिन है वीडियो अपलोड है, कारण मैं बहुत व्यस्त रही पर्सनल काम रे, बट ये भी मो काम भूली जाई थी टिके, ना मत छाड़िया पड़ो। मुझे आज जेने तेने ही अपलोड करी वीडियो सुट करके, यहाँ मुझे आज सुट करुच्ची, आज ही अपलोड करी। आटा हूँ आम जाइलु यही आमर पाख जिला जोटा कि आम जाजपुर, तो से जगटा वर्ल्ड फेमस, सेटा बहुत फॉरेनर आसंत देखापी, तो बहुत किसी लोक जाणी ना से जगह रत्नगिरी आम से जगटा ना। तो दीटा भिड आसो आर गोटे अच्छे आमर म्यूजियम भी अच्छी, तो म्यूजियमटा टोटाल बुलू आम से बहुत मिनिटर भिड हो गला, तो सी गोटे आसो। आउ गोटे भिड आस गए मानने खोलाक सब जो बाहर मानने पुराणा अतीतर जो सब जिन खोलाक बाहर, तो सीटा सेकेंड भिडे आसो, तो डेरी करानी बहुत लंबा भिड हो, तो चल देख। एक्चुअली ये आम गाँ देखि जीवाक पड़ो रास्ताटा रत्नगिरी, रत्नगिरी जो जीवु आम गाँ रास्ता देखि जीवु आ मो स्कूल भी देखि जीवु, तो चल। एक्चुअली बोधे आम कैमेरा अलाउ ना, कैमेरा अलाउ ना, कैमेरा बोध अलाउ ना, फिर भी देखिया आगे आऊँ आम म्यूजियम आऊँ, सरी आऊँ ना जाऊँ, तो बंद हो पाँचटे बोली आम भी आसलू लेट, कहीं पगटा बहुत खराब था मानने वर्षा पाग थी, तो खरा है मुझे चल जावा आज, तो है मैंने वर्ल्ड फेमस कह चले आम कि पाँचटे बंद हो देख पड़ो, तो चल टिकेट भी अच्छे ये केत टा टिकेट देखा जा, लोक बहुत कम आई टाइमटा ट्रावेलिंग टाइमटा नुह, सरी टाइमटा नुह सीजनटा, ऑनलाइन टिकेट काउंटर आज्ञा कौन कहले, अच्छा ठीक अच्छे, कैमेरा अलाउ अच्छे। एक्चुअली भाई मुझे जानी परमिशन अच्छी ना अच्छी कौटी बोर्ड मराएनि, यदि बोर्ड मराई था तो मुझे भिड बन था, एक्चुअली बन ये सब बहुत पुराना मूर्ति सब ना। सब खोला है कि बाहर सब पुरातन ये सब खोला है कि सब आगे कौन पहाड़ है ये सब तो खोला है कि बाहर एटा उदयगिरी अच्छे आ गए जगह अच्छे उदयगिरी जदि हम देखिए ना नेक्स्ट टाइम देखिए
ଦେଖ ସବୁ ଆଗରୁ କେମିତି ମାନେ ଏଇଟା ଉଡ଼େଇକି ତମକୁ ଭାବରେ ଆସି ନେଇକି ଯିବି ଦେଖିବା କାହିଁକି ସମୟ ହବନି। ନଳିତଗିରି ବି ଅଛି ଗୋଟେ ରୁମ୍ ପରେ କୋଡ଼ିଏ ମାସ ଲେଖା ହେଇଛି ଏସବୁ ହିଷ୍ଟ୍ରି ଯିଏ ପଢ଼ିବ ସେ ଜାଣିଥିବ ବହୁତ ଜିନିଷ ହିଷ୍ଟ୍ରିରେ ଅଛି। ଗଣେଶ ମୂର୍ତ୍ତି ଏସବୁ ଆଗରୁ ଖୋଳା ହେଇକି ବାହାରିଛି ଏସବୁ କିଛି ତିଆରି ହେଇନି ମନଥା ଏସବୁ ଯାହା ମାଟି ତଳେ ବାହାରିଛି ଯାହା ଖାଇ ସଜେଇକି ରଖା ହେଇଛି ଇଏ ଟେନ୍ଥ ସେଣ୍ଟର ଏଡି ମାନେ କ'ଣ ମୁଁ ଜାଣିପାରୁନି ମୋତେ ଲାଗୁଛି ଇଲେକ୍ଟ୍ରିକ୍ ବିଲ୍ ଉଠୁନଥିବ ଲୋକ ତ ଆସୁନାହାନ୍ତି ଦେଖିବା ପାଇଁ ଆକ୍ଚୁଆଲି ଆମ ଭଳିଆ ବ୍ଲଗର୍ଙ୍କୁ ମାନେ କ'ଣ କହିଲା ମାନେ ଏଇସବୁ ଜିନିଷ ମାନେ ଏକ୍ସପ୍ଲୋର୍ କରିବା କଥା ମାନେ ଦେଖ ଭାଇ ଦେଖ ଗୋଟେ ଜିନିଷ ମୁଁ ତ କ'ଣ ପାଇଁ କ୍ୟାମେରା ଆଲାଉ ନାହିଁ ତ ତୁମେ ବୋର୍ଡ଼ ମରାଇନି ମୁଁ ତ ସୁଟ୍ କରି ଚାଲିଛି ଏବେ ମନା କରୁନାହାନ୍ତି କିନ୍ତୁ ଆଉ ଗୋଟେ କଥା ଦେଖ ଏସବୁ ଜିନିଷ ଲୋକ ସିନା ଜାଣିଲେ କିଏ ହେଲେ ଆସିବ ବୁଲିବା ପାଇଁ ତ ଜାଣିବାକୁ ହିଁ ଦେଉନାହାନ୍ତି ଆକ୍ଚୁଆଲି ଦେଖ ଏଠି ଆସିଲା କ୍ୟାମେରା ଆଲାଉ ନାହିଁ କ୍ୟାମେରା କ'ଣ ପ୍ରୋବ୍ଲେମ୍ କରୁଛି ମୁଁ ଜାଣିପାରୁନା ତାହେଲେ ଗୋଟେ କ୍ୟାମେରା ପରେ ଜିନିଷ ନାହିଁ ଆରେ କ'ଣ ଚୋରି କରି ନେଇଯାଉଛନ୍ତି କ୍ୟାମେରା ତ ଲଗାଇଛନ୍ତି ଲୋକ ଜଗିଛନ୍ତି ଛାଡ଼ କଲଚର ଯାହା ଆମେ କ'ଣ କରିପାରିବା କିନ୍ତୁ ଅଛି ଯେଉଁଟା ଯିଏ ଆମର ବହୁତ ମାନେ ଫରେନ୍ରୁ ଆସନ୍ତି ଜାଣିଛ ତ ମୁଁ ଫରେନ୍ରୁ ଦେଖିଛି ଆମ ଏଠି ମୋର ଯାଏ ଯେତେବେଳେ ଆମ ଏଠି ମାନେ ଫରେନ୍ରୁ ବହୁତ ଆସନ୍ତି ଆସନ୍ତି ପ୍ରାୟ ଏଠି ଆମର ଏଠି ଏପଟେ ଆସିଲେ ସିନା ମାନେ ଡଲାର ପଇସା ଗୋଟେ ଆସିଲେ ସିନା ଆମର GDP ଗ୍ରୋଥ ହବ ଛାଡ଼ ଏତେ ବି ଖାସ୍ ନାହିଁ ବଟ୍ ଯେ ହିଷ୍ଟ୍ରିରେ ଜାଣିବା କଥା ସିଏ ହିଁ ଆସିବ।
ତମେ କ'ଣ ଲାଗୁଛି? ଭଲ ଗୋଟେ ଗୋଟେ ଜିନିଷ ଗୋଟେ ଅଛି, ମାନେ ଗୋଟେ ମାନେ ମାନେ ଅତୀତର ଅତୀତର ଜିନିଷ କିଛି ଯେଉଁ ମାଟି ତ ଲିପ୍ତ ହୋଇଥିଲା ତା'ର ମାନେ ଆକ୍ଚୁଆଲି ସେଇଟା କେଉଁ ଟାଇମ୍ର ମୂର୍ତ୍ତି ଏସବୁ ଜିନିଷ ମାନେ ଏ ଜିନିଷ ଯାହା ମାନେ ମାନେ ଗୋଟେ ଅତୀତର ଗୋଟେ କିଛି ଗୋଟେ ଜିନିଷ ଦେଖିବାକୁ ଗଲେ ମାନେ ଜାଣିବାକୁ ହେଲେ ଇଣ୍ଟରେଷ୍ଟେଡ୍ ଲାଗୁଛି ବହୁତ। ହିଷ୍ଟ୍ରି ଯଦି ମାନେ ଗୋଟେ ଦେଖିବ କି ଶୁଣିବ ବୋଲେ ଏକ୍ଜାମ୍ପଲ୍ ଫର୍ ଏକ୍ଜାମ୍ପଲ୍ ଆମ ଗାଁର ମନ୍ଦିର କେମିତି ହେଲା କ'ଣ ନାହିଁ ସେ ଜିନିଷଟା ଆମେ କିଏ ଜାଣିନାହାନ୍ତି, ଯେତେବେଳେ କିଏ ଗୋଟେ କହୁଥିବ ଶୁଣିବା ସେତେବେଳେ ଗୋଟେ ଇଣ୍ଟରେଷ୍ଟେଡ୍ ଲାଗେ କି ଗୋଟେ ଅତୀତ ଇତିହାସ ବୁଝିବା ପରେ କିଏ ନାହାନ୍ତି। ଆକ୍ଚୁଆଲି ଭାଇମାନେ ଗାର୍ଡ଼ମାନେ ଅଛନ୍ତି ବୁଝିବା ପାଇଁ, କିନ୍ତୁ ଟିକେ ବୁଝାଉନାହାନ୍ତି କ'ଣ ଜିନିଷ କ'ଣ ନାହିଁ, ଏମାନେ ଚାକିରି ଦେବା କଥା ନୁହଁ ଆକ୍ଚୁଆଲି। ଦେଖ ଆଗକାଳେ କ'ଣ ଛୁରୀ ବୁଝାଲି, ଆଗକାଳେ କେମିତି ମର୍ଡ଼ର କରାହଉଥିଲା, ଆ ମାଧ୍ୟମରେ ମର୍ଡ଼ର କରାହଉଥିଲା। କେଉଁ ଭାଷାରେ ସବୁ ଲେଖା ହେଇଛି କିଛି ଜଣା ପଡ଼ୁନାହିଁ। ଆକ୍ଚୁଆଲି ଭାଇ କେଉଁଠି ବୋର୍ଡ଼ ପାଇଲେନି ଯେ କ୍ୟାମେରା ଆଲାଉ ନାହିଁ ବୋଲି, ଆମେ ବି ଧରି ଯାଇଥିଲୁ, ଆମେ ପଚାରିଲୁ ସେମାନେ ମନା କରିନଥିଲେ। ଆଉ ଆକ୍ଚୁଆଲି ହିଷ୍ଟ୍ରି ବିଷୟରେ ମୁଁ ବିଶେଷ ଜାଣିନି, ଆଉ ଯେତେବେଳେ ମୁଁ ଭିଡ଼ିଓ ସୁଟ୍ କରିଛି ମୁଁ ବୁଝିକି ଇଣ୍ଟରନ୍ୟାସନାଲ୍ ବି ଏଇ ଜାଗାଟା ଫେମସ୍, କାହିଁକିନା ବହୁତ ଫରେନ୍ରୁ ଆସନ୍ତି ମାନେ ଜାଣିଛନ୍ତି ବୋଲି ଆସନ୍ତି, ତ ବହୁତ ହିଷ୍ଟ୍ରି ଜିନିଷ ଏଠି ଅଛି, ତ ଖୋଳା ହେଇକି ସବୁ ଜିନିଷ ବାହାରିଛି ଏଠି ମାନେ ମାଟି ତଳୁ। ଆଉ ଆମେ ସେଠି ବୁଲି ଆସିଲୁ, ଆମକୁ ଆକ୍ଚୁଆଲି ଟାଇମ୍ଟା ବୋଧେ 3 to 4 ପରେ ବୋଧେ ଅନଲାଇନ୍ ପେମେଣ୍ଟ ହେଇପାରୁନି, ଆମେ ଫ୍ରିରେ ବୁଲିକି ଆସିଲୁ, ଭଲ ଭଲ ବି ଲାଗିଲାନି ଆକ୍ଚୁଆଲି ଭଲ ବି ଲାଗିଲାନି, କାହିଁକିନା ଆମେ ଟ୍ୟାକ୍ସ ଦେଖୁ ଗଭର୍ଣ୍ଣମେଣ୍ଟକୁ ପେ କଲୁନି, ଫ୍ରିରେ ଆସିଲୁ, ଏମିତି ଅପସନ୍ ରଖିଥାନ୍ତେ ମୋତେ ଭଲ ଲାଗୁନି ପର୍ସନାଲ, 20-25 ଗଭର୍ଣ୍ଣମେଣ୍ଟ ଖାଇଥାନ୍ତା ଆଉ ନଥାନ୍ତା, ଆମ ଗଭର୍ଣ୍ଣମେଣ୍ଟ ପାଣ୍ଠିକୁ ଯାଇଥାନ୍ତା, ଏମାନେ ଫ୍ରିରେ ଗଭର୍ଣ୍ଣମେଣ୍ଟ ଆମର ପଇସା ଦେଉଛି ନା ନାହିଁ, ସେମାନେ ଏଇ ଯେଉଁ AC ଚାଲିଛି କେତେ ଗୁଡ଼ା ତା ବିଲ୍, ଆମେ କେତେ ଲୋକ କେହି ଜାଣିନଥିଲେ ଗୋଟେ ଲୋକ ଆସୁଛନ୍ତି, ତ ମୁଁ ଆମ୍ଭଳିଆ ବ୍ଲଗ୍ମାନଙ୍କୁ ଆକ୍ଚୁଆଲି ଏ ଜିନିଷ ଏକ୍ସପ୍ଲୋର୍ କରିବା କଥା, କେହି ଜାଣିନାହାନ୍ତି କେଉଁ ବିଷୟରେ, ଆମେ କହିଲେ କିଏ ହେଲେ ଆସିବ ମାନେ କିଏ କେନ୍ଦ୍ରାଟା ଆସୁଛି, କେନ୍ଦ୍ରାଠୁ 30 kilometers ଦୂର ଏଠିକି ଆସିକି ବୁଲିକି ନେଇକି ଦେଖିକି ଟିକେ ଯିବେ, ତ ଆମ ଗଭର୍ଣ୍ଣମେଣ୍ଟକୁ ବି ଲାଭ ହେବ, ଆମର ବହୁତ ଜିନିଷ ଓଡ଼ିଶାରେ ଅଛି, ଦେଖିବା ଆମେ କେତେ ବାଟ ଯାଉଛେ। ଏଇ ଭିଡ଼ିଓରେ ଏତେ ମଜା ଲାଗିବନି, ଆଉ ଯେଉଁମାନେ ହିଷ୍ଟ୍ରି ଜାଣିବା ପାଇଁ ଚାହୁଁଛନ୍ତି ସେଇମାନେ ଆସିପାରିବେ, ଜାଣିପାରିବାକୁ ଚେଷ୍ଟା କଲେ ଆସିବେ, ଭଲ ଅଛି। ଆଉ ଗୋଟେ ଦେଖ ପାହାଡ଼ ଅଛି ଏପଟେ ଯିବା, ପାହାଡ଼ ମାନେ ଛୋଟ ଗୋଟେ ପାହାଡ଼, ଆଉ ଫଟୋ ସୁଟ୍ ପାଇଁ ବି ଭଲ ଅଛି, ଆଉ କିଛି ହିଷ୍ଟ୍ରିର ସାମାନ ସବୁ ଅଛି ଦେଖିବା ପାଇଁ, ଭଲ ଅଛି ଆସ, ମୁଁ ତ କହୁଛି ଆସ। ତ ଭିଡ଼ିଓ ଶେଷ କରିବା, ତ ସେକେଣ୍ଡ ଭିଡ଼ିଓ ବହୁତ ଜଲ୍ଦି ଆସୁଛି। ଥ୍ୟାଙ୍କ ୟୁ ମାଇ ୱାଚିଂ ମାଇ ଭିଡ଼ିଓ, ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ, ଆଉ ଭାଇ ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ସବସ୍କ୍ରାଇବ୍ କର, ଆଉ ଲାଇକ୍ କର, ଆଉ ଶେୟାର କର ଟିକେ ଭାଇ, ମାନେ ସବସ୍କ୍ରାଇବ୍ କରିବା ଟିକେ ହେଲ୍ପ କର, ଯଦି ମୁଁ କିଛି ଭଲ କଣ୍ଟେଣ୍ଟ ଆଣୁଥିବି ତାହେଲେ ପ୍ଲିଜ୍ ଭାଇକୁ ସପୋର୍ଟ କର, ଥ୍ୟାଙ୍କ ୟୁ।